ପରମ କାରୁଣିକ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ପବିତ୍ର ବସନ୍ତ ପଞ୍ଚମୀ ଓ ବାଗ୍ଦାୟିନୀ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ମୁଁ ନିରଞ୍ଜନ ପାତ୍ର, କୁଜାଙ୍ଗ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ପ୍ରଣାମ। ଏ ନିର୍ବାଚନରେ ଅବତୀର୍ଣ୍ଣ ହେବାର ଏକ ଉଦ୍ଦେଶ୍ୟ ନେଇକି, ଏକ ମହତ ଆକାଂକ୍ଷା ନେଇ ମୁଁ ଜଣେ ପ୍ରାର୍ଥୀ ଭାବରେ ନିଜକୁ ପ୍ରତିପାଦିତ କରୁଅଛି। ସେଥିପାଇଁ ମୋର ପ୍ରିୟ ନେତା ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ଜଗତସିଂହପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟି ସଭାପତି ଏବଂ ରାଜ୍ୟ ନେତୃମଣ୍ଡଳୀଙ୍କର ଇଚ୍ଛା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନରେ ପାଦ ଦେଲି। ସାତଟି ପଞ୍ଚାୟତକୁ ନେଇ 2 ନମ୍ବର ଜୋନ୍ ଜୋନ୍ ଯଥା ବଣିତ, ଗୋରଡ଼, ପଣ୍ଡୁଆ, ପୋତାଲେଇ, ଗରେଇ, ସାଇଲ ଏବଂ ତାଳପଡ଼ା। ବହୁ ପାଖରୁ ଏହି ଅଞ୍ଚଳର ଜନସାଧାରଣଙ୍କର ଅଭାବ ଅସୁବିଧାକୁ ମୁଁ ଅବଲୋକନ କରିଛି। ଦୀର୍ଘ 22 ବର୍ଷର ଓଡ଼ିଶା ଶାସନ କିଭଳି ଭାବରେ ପ୍ରିୟାପ୍ରୀତି, ରାଜନୈତିକ ଆକ୍ରୋଶ ଏବଂ ପରସେଣ୍ଟେଜ କାରବାରକୁ ମୁଖ୍ୟ ଭାବରେ ଗ୍ରହଣ କରି ପ୍ରକୃତ ହିତାଧିକାରୀମାନଙ୍କୁ ତାଙ୍କ ନିଜ ହକ୍ରୁ ବଞ୍ଚିତ କରି ନିଜର ନିଜ ବନ୍ଧୁବାନ୍ଧବଙ୍କର ଉପକାର କରିଛନ୍ତି, ମୁଁ ବହୁ ପାଖରୁ ଦେଖିଛି। ଦୁଇ ତାଲା କୋଠା ଥିବା ଏ ଅଞ୍ଚଳର ଅଧିବାସୀ ପୁନରାୟ ଆବାସ ଯୋଜନା ପାଇବା ପାଇଁ ହକ୍ ଥିଲାବେଳେ ଜଣେ ଏବେ ବି ଭଙ୍ଗା ଚାଳ ଘରେ ଥାଇ ମଧ୍ୟ ସେ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ପକ୍କା ଘର ପାଇପାରିଲା ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି। ଗତକାଲି ମୁଁ ଗୋଡ଼ ପଞ୍ଚାୟତ ବୁଲୁଥିଲି, ଗୋଟେ ହରିଜନ ବସ୍ତିକୁ ଯାଇଥିଲି। ଦେଖିଲି ପାଖାପାଖି 30ଟି ପରିବାର ସେଠି ଅଛନ୍ତି। 30ଟି ପରିବାରରୁ ବୋଧେ 25 ପରିବାର ଏବେ ବି 1999 ମସିହା ବାତ୍ୟା ପରର ଯେଉଁ ଦୃଶ୍ୟ ଥିଲା, ଠିକ୍ ସେଇ ପ୍ରକାର ଅବସ୍ଥା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଗୋଟେ ପିଲାଟା ଆସି କହିଲା, "ବାବୁ, ଆପଣ ଆଶ୍ଚର୍ଯ୍ୟ କାହିଁ କହୁଛନ୍ତି? ଆମ ଭାଗ୍ୟ ସେଇଟା, ଆମେ ପୁରା ହରିଜନ।" ମୁଁ କହିଲି, "ନାଇଁ ବାବା, ସେମିତି କିଛି କହନି। ହରିଜନ, ରାମଜନ, ଆମେ ସମସ୍ତେ ଏକ। ସମସ୍ତଙ୍କର ଅଧିକାର ଅଛି ଏ ଭାରତ ବର୍ଷରେ, ଓଡ଼ିଶାରେ ବଞ୍ଚିବା ପାଇଁ ଏବଂ ସୁସ୍ଥ ଭାବରେ ବଞ୍ଚିବା ପାଇଁ। କିନ୍ତୁ ଏ ସରକାର, ଏ ସରକାରଙ୍କର ଦଲାଲ, ଏ ସରକାରଙ୍କ ହାତ ବାରିସି ହେଇଥିବା ଅଫିସର ଆଖି ଆଗକୁ ସେ ଦେଖାଯାଏ ନାହିଁ କିମ୍ବା ତାଙ୍କ କର୍ଣ୍ଣଗୋଚରରେ ପ୍ରବେଶ କରେ ନାହିଁ। ଗରିବମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେମାନେ ଦେଖି ମଧ୍ୟ ଅବହେଳା କରନ୍ତି। ଏ ତ ଗୋଟେ ଉଦାହରଣ ମାତ୍ର। ତେଣୁ ରାସ୍ତାଘାଟ, ପିଇବା ପାଣି, ଏମିତି ବି କିଛି ଅଞ୍ଚଳ ଅଛି ଯେଉଁଠି ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଦେଖିବାର ସୁଯୋଗ ସେମାନଙ୍କ ପାଖରେ ନାହିଁ। ଛୋଟ ଛୋଟ ପିଲାମାନେ, ଆଜି ସ୍କୁଲ ବନ୍ଦ ହେଇଗଲାଣି। କୋଭିଡ଼ର କଳ ଗ୍ରାସ ଭିତରେ ସ୍କୁଲ ବନ୍ଦ ହେଇଗଲା। ଏମିତି ଅନେକ ପରିବାର ଅଛନ୍ତି, ବଡ଼ ବଡ଼ ମୋବାଇଲ ଛାଡ଼, ଛୋଟିଆ ମୋବାଇଲଟେ ସେ ଘରେ ନାହିଁ, ଯେଉଁଟାକ ନିଜର ପିଲାମାନଙ୍କୁ ଠିକ୍ ଭାବରେ ସୁଚାରୁ ରୂପେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇପାରୁଛନ୍ତି। ଏଇ ପ୍ରକାର ଦିନ ଦୁଃଖୀ ମଧ୍ୟ ଅଛନ୍ତି, ଯାହାକୁ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ପୂର୍ବାଞ୍ଚଳରେ ଥିବା ଗାଁ ଗୁଡ଼ିକ, ପଞ୍ଚାୟତ ଗୁଡ଼ିକ କି ପ୍ରକାର ଅବସ୍ଥାରେ କାଳାତିପାତ କରୁଛନ୍ତି, ଏସବୁକୁ ଦେଖି ମନ ଭିତରେ ଗୋଟେ ବିଦ୍ରୋହ ଜାତ ହେଲା। ମୁଁ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହେଲି ଏବଂ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଯଥାସମ୍ଭବ ଯଦି ମୋର ସାତ ପଞ୍ଚାୟତର ଭୋଟର ଦାତା ଭାଇ, ଭଉଣୀ, ମା, ମାଉସୀ ମୋତେ ଆଶୀର୍ବାଦ କରନ୍ତି, ତାହେଲେ ହୁଏତ ମୁଁ ମୋର ଅବଶିଷ୍ଟ ସମୟ ତକ ସେଇମାନଙ୍କ ସେବାରେ ନିଜକୁ ବିନିଯୋଗ କରିପାରିବି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗାମୀ ଫେବୃଆରୀ 22 ତାରିଖରେ ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ପ୍ରଦାନ କରନ୍ତି ଏବଂ ତାଙ୍କୁ ଜିତେଇ ଆଣନ୍ତି, ତାହେଲେ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେବା କରିବା ପାଇଁ ସୁଯୋଗ ପାଇବେ। ଏତିକି କହି ମୋର ବାଣୀ ବିରାମ।